ପ୍ରିୟ ଦେଶ ଏତେ ବଡ଼ ବୋଲି ଆମେ ଗର୍ବିତ ହୋଇଥାଉ। ଏହି ବିଶାଳ ଦେଶରେ ଗଣିତର ଜନକ ଶ୍ରୀନିବାସ ରାମାନୁଜନ ସର୍ବବିଦିତ। ସେହି ଗଣିତର ଜନକଙ୍କ ଜନ୍ମ 1887 ମସିହା ଡିସେମ୍ବର 22 ତାରିଖ ତାମିଲନାଡ଼ୁର ଇରୋଡ଼ଠାରେ ହୋଇଥିଲା। ଇରୋଡ଼, ଯାହାକି ଭାରତର ଏକ ଛୋଟିଆ ଗାଁ, ତାମିଲନାଡ଼ୁରେ ଅବସ୍ଥିତ। ତାଙ୍କ ପିତାଙ୍କ ନାମ ଶ୍ରୀନିବାସ ଲିଙ୍ଗର, ଜଣେ କିରାଣୀ ଭାବରେ ପୋଷାକ ଦୋକାନରେ କାମ କରୁଥିଲେ। ତାଙ୍କ ମାତାଙ୍କ ନାମ କୋମଲତା ମଲ, ମନ୍ଦିର ପରିସରରେ ଭଜନ ଗାଇ ପଇସା ରୋଜଗାର କରୁଥିଲେ। ସେ ଜଣେ ବ୍ରାହ୍ମଣ ଥିଲେ ଆଉ ସେତେବେଳେ ତାଙ୍କ ମାତା ତାଙ୍କୁ ବ୍ରାହ୍ମଣମାନଙ୍କର ସଂସ୍କୃତି ଆଉ ପରମ୍ପରା ବିଷୟରେ ଶିକ୍ଷାଦାନ କରୁଥିଲେ। ଉଚ୍ଚ ଜାତି ହେଲେ ମଧ୍ୟ ସେମାନେ ବହୁତ ଗରିବ ଥିଲେ। କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ଏହି ଉକ୍ତିଟି ବାସ୍ତବ ରୂପ ନେଇଛି ଶ୍ରୀନିବାସ ରାମାନୁଜଙ୍କ କ୍ଷେତ୍ରରେ। ମାତ୍ର 10 ବର୍ଷ ବୟସରେ ସେ ଟପ୍ ଷ୍ଟୁଡେଣ୍ଟ ଭାବରେ ତାଙ୍କ ଜିଲ୍ଲାରେ ଉତ୍ତୀର୍ଣ୍ଣ ହୋଇଥିଲେ। ତାଙ୍କ ସ୍କୁଲର ନାମ ଥିଲା କୁମ୍ଭକୋଣମ ଟାଉନ୍ ହାଇସ୍କୁଲ। ମହାନ ଗଣିତଜ୍ଞ ଶ୍ରୀନିବାସ ରାମାନୁଜନ ଯେତେବେଳେ ସ୍କୁଲର ଲାଇବ୍ରେରୀକୁ ଯାଉଥିଲେ, ଗଣିତ ବହି ଦେଖିଲେ ପଢ଼ିବାକୁ ଲାଗୁଥିଲେ ଆଉ ପ୍ରତିଟି ପ୍ରଶ୍ନର ଉତ୍ତର କରୁଥିଲେ। 12 ବର୍ଷ ବୟସରେ ସେ ଗଣିତ ପାଠ ପଢ଼ା ପ୍ରତି ବହୁ ମାତ୍ରାରେ ଆକର୍ଷିତ ହେଲେ। ଘାତାଙ୍କ ସମୀକରଣ ଆଉ ଜ୍ୟାମିତି ବିଷୟ ପ୍ରତି ସେ ବହୁ ମାତ୍ରାରେ ଆକର୍ଷିତ ହେଲେ। ଆଉ ସବୁଠୁ ବଡ଼ କଥା ହେଲା, ସେ ନିଜର ଏକ ସୂତ୍ର ମଧ୍ୟ ପ୍ରସ୍ତୁତ କରିଥିଲେ, କ୍ୱାଡ୍ରାଟିକ୍ ସମୀକରଣ। ଶ୍ରୀନିବାସ ରାମାନୁଜଙ୍କ ବିଷୟରେ କୁହାଯାଏ ଯେ କୌଣସି ଗଣିତକୁ ମଧ୍ୟ ଅନେକ ପ୍ରକାରରେ ସମାଧାନ କରିପାରୁଥିଲେ। ଏହି ପ୍ରତିଭା ପାଇଁ ତାଙ୍କୁ ଗଣିତରେ ବିଶ୍ୱଗୁରୁ ବୋଲି କୁହାଯାଏ। 1920 ମସିହା ଏପ୍ରିଲ 26 ତାରିଖ 33 ବର୍ଷ ବୟସରେ ସେ ଜଗତରୁ ବିଦାୟ ନେଇଥିଲେ ମଧ୍ୟ ବିଶ୍ୱରେ ଗଣିତଜ୍ଞମାନଙ୍କ ମଧ୍ୟରେ ତାଙ୍କର ନାମ ସର୍ବବିଦିତ।